गोटे आमर लागिथिला आक्वागार्ड लागिथिला गाटो 85 न सम्माननीय अतिथिगण एवं सम्मुखରେ उपस्थित ଏହି ବିଦ୍ୟାଳୟ ଅଧ୍ୟୟନରତ ଛାତ୍ରଛାତ୍ରୀ ଆଜିର ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ପିଲାମାନଙ୍କ ମଧ୍ୟରେ ଲୁକାୟିତ ଥିବା ଅନ୍ତର୍ନିହିତ ଶକ୍ତିର ପ୍ରଦର୍ଶନ ଯାହାକି ମୁଖ୍ୟ ଅତିଥି ଆମର ସରପଞ୍ଚ ଶୃଙ୍ଖଳା ଜ୍ଞାନ ଯୋଉଠି ରହିଛି ଛାତ୍ର ଜୀବନରେ ଶୃଙ୍ଖଳା ସଭାପତି ମହୋଦୟ ଉଚ୍ଚସ୍ପଦ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀ ଏବଂ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ ଆଗରୁ ଆମେ ଆମର ପାଠ୍ୟପୁସ୍ତକରେ ଜିଜ୍ଞାସା କ୍ଲବ ବିଭିନ୍ନ ପ୍ରକାର 4ଟି କ୍ଲବରେ ବିଭକ୍ତ କରାଯାଇଛି ତାହାଦ୍ୱାରା ଆମେ ବିଭିନ୍ନ ସୁବିଧା ପାଇପାରୁଛୁ।
सत्कहो